ନବୀନ ବାବୁ ବି ଯେତେବେଳେ ଯାହା କହିଲେ କରୁଛନ୍ତି, ନିନ୍ଦିବାର ନାହିଁ, ସେ ବଢ଼ିଆ କାମ କରନ୍ତି। ତାଙ୍କର ଯେଉଁ 5G ତାକୁ ଟିକେ ବେଙ୍ଗା କରିଦେଉଛନ୍ତି, ସେଠି ତମ ଭଳିଆ ଲୋକଙ୍କ ପାଖକୁ ଜାଣିଛେ, ଆହୁରି ବଢ଼ିଆ କାମ ହୁଅନ୍ତା, ଆମ ରାଜ୍ୟର ବିକାଶ ହୁଅନ୍ତା। 5G ଅନେକଟା ଯେଉଁ 5G ଯିବ ସେତିକି, ନହେଲେ ବଢ଼ିଆ ମୁଖ୍ୟମନ୍ତ୍ରୀ ସେ, ଆପଣଙ୍କ ଭଳିଆ କାମକା ଲୋକ, ଭଲ ଲୋକ, ସେ ଯାହା ହଉ ଆମ କାମ ସେ କରୁଛନ୍ତି। ଆଜି ମୁଁ ଅତ୍ୟନ୍ତ ଖୁସି।